ଖେଳ ଚାଲିଥିବା ସମୟରେ ଜଣେ ଯୁବକଙ୍କ ପେଟରେ ତୀର ପଶିବାରୁ ସେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଅନ୍ତର୍ଗତ ଆମ୍ବପଳାସ ପଞ୍ଚାୟତର ଜାମୁନାଳି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ ଗାଁରେ ଧନୁ ତୀର ଖେଳ ଚାଲିଥିବା ସମୟରେ ପାଖରେ ଥିବା ଜଣେ ଯୁବକଙ୍କ ପେଟରେ ତୀର ପଶିଯାଇଥିଲା। ତେବେ ତୀର ପଶିଥିବା ଗୁରୁତର ଯୁବକ ଜଣଙ୍କ ପର୍ଜଙ୍ଗ ଥାନା ଜାମୁନାଳି ଗ୍ରାମର ଲୋକନାଥ ପିଙ୍ଗୁଆ ବୋଲି ଜଣାପଡ଼ିଛି, ଯାହାକି ଲୋକନାଥ ସନ୍ଧ୍ୟା ସମୟରେ ଶୌଚ ହୋଇ ଗାଁ ନିକଟ ବଜାରରୁ ଘରକୁ ଫେରୁଥିଲେ ଏବଂ ଠିକ୍ ସେହି ସମୟରେ ଗାଁର କିଛି ପିଲା ଧନୁ ତୀର ଖେଳୁଥିବା ବେଳେ ଅସାବଧାନତା କାରଣରୁ ତୀରଟି ଲୋକନାଥଙ୍କ ପେଟରେ ପଶିଯାଇଥିଲା। ପରେ ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ କାମାକ୍ଷାନଗର ମେଡିକାଲକୁ ନେଇଯାଇଥିଲେ ମଧ୍ୟ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆଜ୍ଞା, ଦୂର ଆଡ଼େ ଯାଇଥିଲା, ଏପଟେ ପିଲା ଖେଳୁଥିଲା, ଆସିଲା ବେଳେ ତୀର ବାଜିଗଲା। ଯାହା ଆମେ ଯେତେବେଳେ ଜାଣିଲୁ ଆଉ ମେଡ଼ିକାଲ ଧରିକି ଆସିଲୁ। ତାପରେ ଡାକ୍ତର ଥିଲେ କେଉଁ କହିଲେ? ଡାକ୍ତର କହିଲେ ଢେଙ୍କାନାଳ ମେଡ଼ିକାଲ ଯିବା ନାହିଁ। ଢେଙ୍କାନାଳ ଜିଲ୍ଲାରୁ ଅସୀମ ମିତାପ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।